କୋଲଥି ଗାଁ ପଞ୍ଚାୟତରେ ଆରମ୍ଭ ହୋଇଛି ମାଗଣା ଆମ୍ବୁଲାନ୍ସ ସେବା। ଏଥିପାଇଁ କିଣାଯାଇଛି ଏକ ଗାଡ଼ି। ଗାଡ଼ି କିଣିବା ପାଇଁ କିଛି ବଦାନ୍ୟ ବ୍ୟକ୍ତି ଓ ସ୍ଥାନୀୟ ଅଞ୍ଚଳରେ ଗଠିତ ହରିଓମ୍ ଗ୍ରୁପ୍ର ସଦସ୍ୟମାନେ କରିଛନ୍ତି ସହଯୋଗ। କେବଳ ଏତିକି ନୁହେଁ, କିଛି ବଦାନ୍ୟ ବ୍ୟକ୍ତିଙ୍କଠାରୁ ଅନୁଦାନ ସଂଗ୍ରହ କରାଯାଇ ଗାଡ଼ିଟିର ତେଲ, ମରାମତି ଓ ଡ୍ରାଇଭରଙ୍କୁ ପାରିଶ୍ରମିକ ଦିଆଯିବ। ତିନୋଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ଆମ୍ବୁଲାନ୍ସ ସେବା ଫଳପ୍ରଦ କରିବା ପାଇଁ ତିନି ଜଣ ପ୍ରତିନିଧି ଚୟନ କରାଯାଇଛି। ଜାରି କରାଯାଇଛି ଯୋଗାଯୋଗ ନମ୍ବର। ସୂଚନା ମିଳିବା ପରେ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରପଞ୍ଚ ଜଗମୋହନ ପାତ୍ର। ସେ କହିଛନ୍ତି ଯେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚିବାର ବେଦନା ଦେଖିବା ପରେ ଏଭଳି ସେବା ଯୋଗାଇ ଦେବାର ନିଷ୍ପତ୍ତି ନେଇଛୁ। ଏଥିପାଇଁ ପଞ୍ଚାୟତର ପ୍ରତ୍ୟେକ ନିର୍ବାଚିତ ଲୋକପ୍ରତିନିଧି ନିଜ ଭତ୍ତା ଓ ଦରମାକୁ ଉତ୍ସର୍ଗ କରିଛନ୍ତି। ଆମେ ନିଜେ ହୃଦୟଙ୍ଗମ କରୁଛୁ। କୋଭିଡ଼ରେ କିଛି ମାତ୍ରାରେ ସେବା କରିବାର ସୁଯୋଗ ପାଇଥିଲୁ। ସେ ସମୟରେ ଦେଖିଛୁ ଲୋକମାନଙ୍କର ଅସୁବିଧା ସବୁ ନିଜେ ହୃଦୟଙ୍ଗମ କରିଛୁ। ତଥା ଆମ ଅଞ୍ଚଳରେ ଆପଣ ଜାଣିଥିବେ ଯେଉଁ ବସ୍ ଟ୍ରାଜେଡ଼ି ହେଲା ଆମର ଡଙ୍କଲପାଡ଼ ପାଖରେ, ସେହି ସମୟରେ ଆମ୍ବୁଲାନ୍ସର ଘୋର ଅଭାବ ଦେଖାଦେଇଥିଲା। ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସ ନଥିବା ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାର ଆମେ ନିଜେ ଦେଖିଛୁ। ତଥା ଆମର ଏ ଯେଉଁ କେଲୁଆପୁଲି ସି ଏଚ୍ ସି ଅଛି, ସେଠି ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ। ଯେଉଁଥିଫଳରେ ଯେତେବେଳେ ବି 108କୁ ଏଠି ଫୋନ୍ କଲାପରେ ଦିଗପହଣ୍ଡିରୁ ଚିକିଟିରୁ ଆସିଲା ବେଳେ ପୁରା ଲୋକମାନେ ପ୍ରାୟ କଷ୍ଟ ଭୋଗୁଛନ୍ତି। ସେ କଷ୍ଟଟା ଆମକୁ ହୃଦୟକୁ ଛୁଇଁଲା। ତଥା ଆମର ହରିଓମ୍ ଗ୍ରୁପ୍ ଯୁବକ ମାଈମାନଙ୍କର ସହାୟତାରେ ତଥା ଅଞ୍ଚଳର କିଛି ସମାଜସେବୀ ବି ଆଉ ଆମର କୋଳଥିଆଁ ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଆଶୀର୍ବାଦ ରୂପରେ ଏଇ ଯେଉଁ ସେବା ଆଜି ଶୁଭାରମ୍ଭ କରିଛୁ। ଇଏ ପରିଚାଳନା କହିଲେ ଇଏ ସମସ୍ତଙ୍କର ଅବଦାନ, ୱାର୍ଡ଼ ମେମ୍ବରରୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ ଆଉ ଆମର ହରିଓମ୍ ଗ୍ରୁପ୍ର ଯୁବକ ଭାଇମାନଙ୍କର ସହଯୋଗରେ ଆମେ ଗୋଟେ ମାସିଆରୀ ଗୋଟେ ହରିଓମ୍ ଗ୍ରୁପ୍ର ଯୁବକ ଭାଇମାନେ 50 ଟଙ୍କାରୁ ଉର୍ଦ୍ଧ ମାନବ ସେବାରେ ସମର୍ପିତ କୋଳଥି ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ଉତ୍ସର୍ଗୀକୃତ। ଏହି ଉଦ୍ଦେଶ୍ୟ ହେଉଛି ମୂଳ ଲକ୍ଷ୍ୟ। ପଞ୍ଚାୟତ ପ୍ରତିନିଧି ଓ ହରିଓମ୍ ଗ୍ରୁପ୍ର ଅନୁଦାନରେ କିଣାଯାଇଛି ଆମ୍ବୁଲାନ୍ସ। ରୋଗୀ ପରିବହନରେ ସୁବିଧା ପାଇଁ ବିଛାଯାଇଛି ଶଯ୍ୟା, ସଂଯୋଜିତ ହୋଇଛି ଅକ୍ସିଜେନ୍। କରୋନା ସମୟରେ ଅକ୍ସିଜେନ୍ ଓ ଆମ୍ବୁଲାନ୍ସ ପାଇଁ ଅନେକ ଦୁଃଖ ଦେଖିଛି ଏହି ପଞ୍ଚାୟତ। ସ୍ଥାନୀୟ କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ୍ବୁଲାନ୍ସ ନଥିବା ବେଳେ ଚିକିଟି ଓ ଦିଗପହଣ୍ଡିରୁ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ରୋଗୀଙ୍କ ପାଇଁ କାଳ ସାଜିଛି। ଏହି ପଞ୍ଚାୟତରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଏଭଳି ବନ୍ଦୋବସ୍ତ ହୋଇଛି। ରୋଗୀ ସେବାରେ ଲାଗିବା ପୂର୍ବରୁ ସ୍ଥାନୀୟ ଶିବ ମନ୍ଦିରରେ କରାଯାଇଛି ପୂଜା। ସ୍ଥାନୀୟ ଜଣେ ବାସିନ୍ଦା ପଞ୍ଚାୟତ ପ୍ରତିନିଧିଙ୍କ ନିଜସ୍ୱ ଅର୍ଥରୁ ଏଭଳି ସେବାକୁ ପ୍ରଶଂସା କରିଛନ୍ତି। ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁବାଶିଷ ସାହୁ କହନ୍ତି, କରୋନା ସମୟରେ ଗରିବଙ୍କୁ ସ୍ୱାସ୍ଥ୍ୟସେବା ଦେଇ ଆସୁଥିବା ହରିଓମ୍ ଗ୍ରୁପ୍ ଏଭଳି ସେବା ଯୋଗାଇ ଉଦାହରଣ ସୃଷ୍ଟି କରିଛି। ସରକାରଙ୍କର ଯେଉଁ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ଅପହଞ୍ଚ ରହିଛି, ଏହାକୁ ବିଗତ 2 ବର୍ଷ ତଳୁ ଆମେ ଦେଖି ଆସିଲୁ ଯେ କୋଭିଡ଼ ସମୟରେ ଯେଉଁ ପ୍ରକାର ଅବ୍ୟବସ୍ଥାରେ ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇପାରିଲେ, ଏହାକୁ ଚିନ୍ତା ରଖି ଆମର ଏଇ ଯେଉଁ ହରିଓମ୍ ଗ୍ରୁପ୍ର ଉପଦେଷ୍ଟା ତଥା ଆମ ପଞ୍ଚାୟତର ସରପଞ୍ଚ ଜଗମୋହନ ଭାଇଙ୍କର ପୁରା ଉଦ୍ୟମ ଆପ୍ରାଣ ଚେଷ୍ଟାରେ ସେ ଲୋକଙ୍କ ପାଖରେ କେମିତି ଏଇ ମୌଳିକ ସୁବିଧା ଯେମିତି ଜୀବନହାନିରୁ ବଞ୍ଚିତ ହେବା। ଏଇ ଆମ୍ବୁଲାନ୍ସ ସେବା ସାଧାରଣତଃ ଗରିବ ଲୋକଙ୍କ ପାଇଁ ଏହା ସମାଜ ସେବାରେ ନିୟୋଜିତ ହେବ। ଏବେ ଯେଉଁ ଆମ୍ବୁଲାନ୍ସ ହେଇଛି ଏହା କେବଳ କୁଳଥି ଗାଁ ପଞ୍ଚାୟତ ପାଇଁ, ଏ ପାଖାପାଖି ଅଞ୍ଚଳ ଯେକୌଣସି ଗରିବ ଲୋକ ଆଜି ୱାଇଜାଗ ଯାଉ ଆମ୍ବୁଲାନ୍ସ ପାଇଁ ସେ 20,000 ଟଙ୍କା ଦେଉଛି। ଗରିବ ଲୋକଟି ଯାଇପାରୁନାହିଁ, ତା ଯାହାଫଳରେ ତା ଜୀବନ ମଧ୍ୟ ଚାଲିଯାଉଛି। ଆମେ ଡିସାଇଡ଼ କଲୁ ସମସ୍ତେ ନିଜର ଆର୍ଥିକରୁ କିଛି ମାସିକ ହିସାବରେ ଆମେ ଯିଏ ଯାହା ସକ୍ଷମ ଅନୁସାରେ କାଢ଼ିବୁ। ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ, ସେଥିପାଇଁ ଆମେ ଡିସାଇଡ଼ କଲୁ ଯେ ଯାହା ହେଉ ଆମେ ନିଜ ଉଦ୍ୟମରେ ଯେତିକି ଆମେ କରିପାରିବା ଗୋଟେ ଆମ୍ବୁଲାନ୍ସଟି ରଖିବୁ ବୋଲି। ଗରିବ ଲୋକଙ୍କୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ପଡ଼ୋଶୀ ପଞ୍ଚାୟତ ପାଇଁ ପ୍ରେରଣା ପାଲଟିଛନ୍ତି ହରିଓମ୍ ଗ୍ରୁପ୍ ଓ କୋଲଥି ଗାଁ ପଞ୍ଚାୟତର ସମସ୍ତ ଲୋକପ୍ରତିନିଧି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।